ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ରେସିପି ଦେଖେଇବି, ଯେଉଁଥିରେ କି ଆପଣଙ୍କର ପିଆଜ, ରସୁଣ, ଅଦା କିଛି ବି ଦରକାର ହେବନି। ଖାଲି ଭେଜିଟେବୁଲ୍, ତେଲ, ଫୁଟଣ, ଲଙ୍କାରେ ଏ ତରକାରୀଟା ତିଆରି ହେଇଯିବ। ତ ପ୍ରଥମେ ଆପଣ କିଛି ବୋଇତାଳ, ଭେଣ୍ଡି, ଆପଣମାନଙ୍କର ଯାହା ଯାହା ଦେବାର ଥିବ, ଲାଉ, ଆଳୁ ସବୁକୁ କାଟିଦେବେ ସାଇଜ୍ କରିକି। ତାପରେ ଏଥିରେ ଯଦି ଟମାଟୋ ଥିବ ଆପଣଙ୍କ ପାଖରେ, ଟମାଟୋଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ମୁଁ ଏଥିରେ ଦେଇନି, ମୋ ପାଖରେ ଥିଲାନି ବୋଲି। ତ ଟମାଟୋଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ସେଥିରେ ଆଡ଼୍ କରିବାର ଅଛି। ଆଉ ତରକାରୀଟା ଏତେ ଟେଷ୍ଟି ଲାଗିବ, ମୁଁ କ'ଣ କହିବି ଆପଣମାନଙ୍କୁ, ବହୁତ ଟେଷ୍ଟି ଲାଗିବ ଟମାଟୋ ଆଡ଼୍ କଲେ। ଏମିତି ବି ବହୁତ ବଢ଼ିଆ ଲାଗିବ। ତ ଟିକେ ତେଲ ଆଉ ଶୁଖିଲା ଲଙ୍କା ଫୁଟଣ ଦେଇକି ତାକୁ ଭାଜି ନେବେ। ଯଦି ଭୃସୁଙ୍ଗା ପତ୍ର ଅଛି, ଦେଲେ ବି ଆହୁରି ବଢ଼ିଆ। ତାପରେ ପରିବା ସବୁକୁ ଦେଇକି ଭାଜିଦେବେ। ତାପରେ ଟିକେ ଭଜା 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 ହେଇଗଲା ପରେ, ଭେଣ୍ଡିରୁ ଲାଳ ଅଂଶଟା ଶୁଖିଗଲା ପରେ ସେଥିରେ ପାଣି ଢାଳିଦେବେ। ଆଉ ଯେତେବେଳେ ସେଇଟା ପୁରା ସିଝିଯିବ, ସେତେବେଳେ ଆମେ ଧଳା ସୋରିଷ, ଧଳା ସୋରିଷକୁ ବାଟିକି ରଖିଥିବା, ସେ ଧଳା ସୋରିଷକୁ ଆପଣମାନେ ସେଇଥିରେ ଆଡ଼୍ କରିଦେବେ ଆଉ ସେଇଟା ସିଝିବା ପାଇଁ ଛାଡ଼ିଦେବେ। ଆଉ ସିଝିଗଲା ପରେ ସେଥିରେ ଗୋଟେ ଆମ୍ବୁଲ ଦେଇଦେବେ। ଯେତେବେଳେ ଆପଣ ଅଦା ରସୁଣ, ଅଦା ତ ରସୁଣ ଦିଆହେବନି, ଯେତେବେଳେ ତେଲ ଫୁଟଣକୁ ଆପଣମାନେ ଗରମ କରିବେ, ସେଥିରେ ଆପଣ ମୋଷ୍ଟଲି ଦୁଇ, ତିନିଟା, ଚାରିଟା, ଯେତେଟା ବି ଟମାଟୋ ପାରିବେ ନା, ଆପଣମାନେ ଏଡ଼୍ କରନ୍ତୁ। ଆଉ ତାପରେ ୟାକୁ ଭାତ ସହିତ ଖାଇଲେ ୟାର ଯେଉଁ ଟେଷ୍ଟ, ଓ ମାଇ ଗଡ଼୍, ପୁରା ହାତ ଚାଟିକି ଖାଇବେ। ତ ଏଇଠି ମୋର ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଆକୁ ଥରେ ବନେଇକି ଖାଇବେ। ଏହାର ଟେଷ୍ଟ is most beautiful. ରହିଲି, ଜୟ।